ପାକିସ୍ତାନ ସହିତ ସଂଘର୍ଷ ସମୟରେ ହୋଇଥିବା କ୍ଷତିକୁ ନେଇ ଦେଶରେ ଚାଲିଛି ରାଜନୀତି। ବିରୋଧୀ ଦଳ ପଚାରୁଛନ୍ତି ଯେ ଆମର ଯୁଦ୍ଧ ବିମାନ ଖସି ପଡ଼ିଛି କି? ଯଦି ହଁ, ତେବେ କେତେ ଯୁଦ୍ଧ ବିମାନ ଖସିଛି? ଯଦିଓ ସରକାର ଏହି ପ୍ରଶ୍ନର ଉତ୍ତର ବି ଦେଇନାହାନ୍ତି। ମାତ୍ର ଜଣେ ବରିଷ୍ଠ ଭାରତୀୟ ସେନା ଅଧିକାରୀ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତୀୟ ଜେଟ୍ ଖସାଇ ଦିଆଯାଇଛି। ତଥାପି ସେ କେତେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ସ୍ପଷ୍ଟ କରିନାହାନ୍ତି। ଭାରତୀୟ ସେନା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ସିଙ୍ଗାପୁରରେ ବ୍ଲୁମବର୍ଗକୁ ଏକ ସାକ୍ଷାତକାର ଦେଇଛନ୍ତି। ଏ ସାକ୍ଷାତକାରରେ ଏକ ପ୍ରଶ୍ନ ଉତ୍ତରରେ ସେ କହିଛନ୍ତି, ପ୍ରକୃତ ପ୍ରସଙ୍ଗ ଏହା ନୁହେଁ ଯେ ବିମାନଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବରଂ ପ୍ରଶ୍ନ ହେଉଛି ସେଗୁଡ଼ିକ କାହିଁକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ଆମେ ଏଥିରୁ କ'ଣ ଶିଖିଲୁ? ସିଡିଏସ୍ ଅନିଲ ଚୌହାନ କହିଛନ୍ତି ଯେ ଭାରତ ପାକିସ୍ତାନ ସଂଘର୍ଷ ସମୟରେ ଆମେ ଆମର ଭୁଲକୁ ସ୍ୱୀକାର କରିଥିଲୁ ଏବଂ ବହୁତ କିଛି ଶିଖିଥିଲୁ। ତାଙ୍କ ଉତ୍ତର ଶୁଣି ଏପରି ଲାଗିଥିଲା ଯେ ଯେପରି ଭାରତୀୟ ଜେଟ୍ ବିମାନଗୁଡ଼ିକ ଏୟାର ଷ୍ଟ୍ରାଇକ୍ ସମୟରେ ହିଁ ଖସି ପଡ଼ିଛି। କାରଣ ସେ କହିଥିଲେ ଯେ ଆମେ ଆମର ଭୁଲ ସଂଶୋଧନ କରିଥିଲୁ ଏବଂ 2 ଦିନ ମଧ୍ୟରେ ଉପଯୁକ୍ତ ଉତ୍ତର ଦେଇଥିଲୁ। ଦୂର ଦୂରାନ୍ତ ଶତ୍ରୁ ସ୍ଥାନଗୁଡ଼ିକୁ ଟାର୍ଗେଟ କରି ଏକ ପ୍ରଭାବଶାଳୀ ଜବାବ ଦିଆଯାଇଥିଲା। ଉଲ୍ଲେଖନୀୟ ଯେ ଭାରତ ପାକିସ୍ତାନର ଅନେକ ବଡ଼ ସହରରେ ଅବସ୍ଥିତ ସାମରିକ ଘାଟିକୁ ଟାର୍ଗେଟ କରି ବିପୁଳ କ୍ଷତି କରିଥିଲା। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।